ଦିବ୍ୟାଙ୍ଗ ମେଳା କରୁଛ, ଦିବ୍ୟାଙ୍ଗ ମେଳା, ଦିବ୍ୟାଙ୍ଗର ଅଧିକାର ଅଛି ନା ନାହିଁ? କାହିଁକି ତାଲା ପକେଇବ? ଗେଟ୍ କାହିଁକି ପକେଇବ? ତାହେଲେ ତମେ ଦିବ୍ୟାଙ୍ଗ ମାନେ ଭଲ ପାଇବା କ'ଣ? ଭାଇ, ସେଇଟା ଆମେ କହିପାରିବୁନି। ଆପଣମାନେ ପଚାରୁନାହାନ୍ତି, ସରକାରଙ୍କୁ ପଚାରୁନାହାନ୍ତି। କାହା କଥା ଛାଡ଼ି ଦିଅନ୍ତୁ, ମୋହନ ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଆପଣ ଚାଲିଲେ, କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି ଦେଖିଛନ୍ତି? ପ୍ରଥମେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ନିଜେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଯାଇଥିଲି। ଲୋକ ସେଠି ମୁଚ୍ଛା ହେଇଗଲେ। ଆମେ 40 ଦିବ୍ୟାଙ୍ଗ ଯାଇଥିଲୁ, ଆମକୁ ବାହାରେ ଠିଆ କରିଦେଲେ। ତାପରେ ଗେଟ୍ ପାଖରେ ଠିଆ ହେଲୁ, କବାଡ଼ ବାଡ଼େଇଲୁ, ଠିଆ ହେଲୁ, ଠିଆ ଠିଆ ହେଇକି ଆସିଲୁ। କ'ଣ ନା ମୁଖ୍ୟମନ୍ତ୍ରୀ ଦେଖା ହେବେନି। ତାହେଲେ କାହିଁ ପାଇ ନା ନା ସିଏ ଆମର ଅଭିଯୋଗ କ'ଣ? ଆମେ ଗୋଟେ ଯାଇଥିଲୁ, ଗୋଟେ ସାଧାରଣ ନାଗରିକ। ଆମେ ବି ଭୋଟ ଦେଇଛୁ ନା? ଆପଣ ଭୋଟ ଦେଇଛୁ ନା? ଆମେ ବି ଭୋଟ ଦେଇଛୁ। ମୁଁ ନିଜେ ଭୋଟ ଦେଇଛି। ଆମର ଅଧିକାର ନାହିଁ? ମୁଖ୍ୟମନ୍ତ୍ରୀ, ଆପଣଙ୍କର ଅଧିକାର ଅଛି, ମୋର ବି ଅଧିକାର ଅଛି, ତାଙ୍କର ବି।